ଆଉ ଡଙ୍କ ଲୋ ନା ଆଉ ଡଙ୍କ ଆଉ ଗୋଟେ କାହିଁ ଏ ଦିଟା ଲୋ ଆଉ ଗୋଟେ କୁଆଡ଼େ ଗଲା ସେ ଗୋଟେ ପୁରା ସବୁଜିଆଟା ଗଲା କୁଆଡ଼େ ଆଉ ଗୋଟେ ସବୁଜିଆଟେ ପୁରା ହାଏ ହାଏ ନାଞ୍ଜ ଦେଖାଉଛି ଉଠୁଛି ହାଇ ଗୋଟେ କେଉଁଠି ଉପରକୁ ଉଠୁଛି ହେ ନାଞ୍ଜରା ହେ ନାଞ୍ଜରା କେଉଁଠି ପହଞ୍ଚିଲାଣି କେ ଖାସ ପୁରା ଦେଖାଉଛି ଇଅର ଏଇଟା ଗୋଟେ ଆଉ ଗୋଟେ ଇଆଡ଼େ ଉପରକୁ ଉଠୁଛି ଭାଇ ନାଞ୍ଜଟା ଦେଖାଉଛି ଗଲା କୁଆଡ଼େ ମୂଷା ଗଲେ ତଳକୁ ହାରଟା ଗଲା କୋଉଠି ସେ ମଉସା ଉପରକୁ ଗଲେ ଅଣ୍ଡିଆଟେ ମାରିଦେ।